ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଖାସ ହେବାକୁ ଯାଉଛି। କାରଣ ଏବେ ଯେଉଁ ଟ୍ରୁ କଲର୍ସ ଆପ୍ସରେ ଯେଉଁ ନ୍ୟୁ ଅପଡ଼େଟ୍ ଆସିଛି ଏବଂ ଆପଣଙ୍କୁ ଫାଷ୍ଟ ୱିଫାଇ ଟ୍ରାନ୍ଜାକ୍ସନ୍ ଦ୍ୱାରା ଆପଣଙ୍କୁ 25 ଟଙ୍କା ଫ୍ରି ମିଳୁଛି, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିମି ଆପଣ କେମିତି 25 ଟଙ୍କା ପାଇପାରିବେ ଏବଂ କେମିତି ଏ ଆପ୍ଲିକେସନ୍ ୟୁଜ୍ କରିକି ଆପଣ ପଇସା କମାଇ ପାରିବେ ମୁଁ ଆପଣଙ୍କୁ କହିମି। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ତ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଟ୍ରୁ କଲର୍ସ ଆପ୍ଲିକେସନ୍ ଅଛି ତେବେ ଆପଣଙ୍କ ପ୍ଲେ ଷ୍ଟୋର୍ରୁ ଯାଇକି ଆପଣ ଅପଡ଼େଟ୍ କରିନିଅନ୍ତୁ ଏବଂ ଯାହାଙ୍କ ପାଖରେ ଆପ୍ଲିକେସନ୍ ନାହିଁ ଆପଣ ଡାଉନଲୋଡ଼୍ କରି ଓପନ୍ କରି କିଛି ଆଇଡ଼ି ମାଗିବ ଆପଣ ଦେଇଦେବେ ଏବଂ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ରେଜିଷ୍ଟର୍ ମୋବାଇଲ୍ ନମ୍ବର ଅଛି ଆପଣ ତାହା ହିଁ ଦେବେ, ଠିକ୍ ଅଛି। ତ ଆପଣଙ୍କୁ ଦେଇସାରିଲା ପରେ ଆପଣଙ୍କ ଆଗରେ ଏମିତି କିଛି ଅପସନ୍ ଆସିବ ବ୍ୟାଙ୍କିଂର ଅପସନ୍, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଗେଟ୍ ଷ୍ଟାର୍ଟ ଏଇଠି ଅପସନ୍ ଆସିବ, ଗେଟ୍ ଷ୍ଟାର୍ଟରୁ ଆପଣ କ୍ଲିକ୍ କରିବେ। ୟାପରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର କିଛି ଆପଣଙ୍କ ବ୍ୟାଙ୍କର ଡିଟେଲ୍ସ ଲବ, ଏଠି ଟିକେ ୱେଟ୍ କରିଦେବେ। ୱେଟ୍ କରିସାରିଲା ପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ନେଇସାରିଲା ପରେ ଆପଣ ଏଇଠି ସେଟ୍ ଆପ୍ ପିନ୍ରୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲେଟର୍ କରିଦେବେ, ଠିକ୍ ଅଛି। ତ ୟାପରେ ଆପଣ ଏଇଠି ସେଣ୍ଡରେ କ୍ଲିକ୍ କରିବେ ଆପଣ 25 ଟଙ୍କା ଫ୍ରି ପାଇବା ପାଇଁ। ୟାପରେ ଆପଣଙ୍କୁ କୌଣସି ଫ୍ରେଣ୍ଡରୁ ହେଉ କିମ୍ବା ଆପଣଙ୍କ ଗୁଗଲ୍ ପେ ୟାନି ଫୋନ୍ପେ UPI ରେ ପଇସା ପଠାଇ ପାରିବେ। ତ ଏଇଠି ଆପଣ ଏଡ଼୍ରେ କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇଠି UPI ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଆପଣ ଏଇଠି କୌଣସି ବି UPI ରେ ସେଣ୍ଡ କରିକି ଭେରିଫାଇରେ କ୍ଲିକ୍ କରିବେ। ତ ୟାପରେ ଭେରିଫାଇ ହୋଇସାରିଲା ପରେ ଆପଣ ଏଇଠି ପେନ୍ ଆପ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଆପଣଙ୍କୁ ଏଇଠି 100 ଟଙ୍କା ମାତ୍ର ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ 100 ଟଙ୍କା ଆପଣ ସେଣ୍ଡ ଲେଖି ୟାଠି ଆପଣ ପେରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡ, ସେଠି ପେରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଆପଣଙ୍କ UPI ପିନ୍ ମାଗିବ, ଆପଣ UPI ପିନ୍ ଦେଇକି ଆପଣ ଏଇଠି ଓକେରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଓକେରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପଇସା ସେଣ୍ଡ ହୋଇଯିବ ଏବଂ ଆପଣଙ୍କୁ ଡାଇରେକ୍ଟ 25 ଟଙ୍କା ଆପଣଙ୍କ ଆକାଉଣ୍ଟରେ ମିଳିଯିବ। ଫ୍ରେଣ୍ଡସ୍, ବହୁତ ହି ଭଲ ଅଫର୍ ଆପଣ ଟ୍ରୁକଲର୍ ଆପ୍ ଦେଇଛି, ତ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମର ଏ ଭିଡ଼ିଓ ଭଲ ଲାଗିନି ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ଯାହାଦ୍ୱାରା ଆପଣମାନେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।